ଏଇ ବଡ ପର୍ବର ନାମ ରଜ କାହିଁକି ରଖାଗଲା? ଆମର ଧରିତ୍ରୀ ମା ଏହି ସମୟରେ ରଜବତୀ ହେଇଥାନ୍ତି ବା ରଜସ୍ୱଳା ହେଇଥାନ୍ତି। ସେଇ ରଜବତୀ ୱାର୍ଡରୁ ଆମର ଏଇ ଗଣପର୍ବର ନାମ ରଖାଯାଇଛି ରଜ। ଓଡ଼ିଶାର ସଂସ୍କୃତି ଏବଂ ପରମ୍ପରାକୁ ମୁଁ ପ୍ରଣାମ କରି ଆପଣମାନ ସମସ୍ତଙ୍କୁ ରଜ ପର୍ବର ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଆଗ କାଳରେ ନା ଥିଲା ୱାସିଂ ମେସିନ, ନା ଥିଲା ଗ୍ରାଇଣ୍ଡର, କି ସହଜରେ ମିଳୁଥିଲା ପାଣି। ତ 24 ଘଣ୍ଟା ଖଟୁଥିବା ସେଇ ନାରୀମାନଙ୍କୁ କାମରୁ ନିବୃତ୍ତ ରଖିବା ପାଇଁ, ଟିକେ ରେଷ୍ଟ ଦେବା ପାଇଁ ଆମର ଏ ପର୍ବ ରଜ। ଇଏ ଥିଲା ପାରମ୍ପରିକ ମତ। ମୁଁ ଏବେ ଆପଣଙ୍କୁ ଜଣେଇବି ଆମର ଏଇ ରଜ ପର୍ବ କିପରି ବିଜ୍ଞାନ ସମ୍ବନ୍ଧୀୟ ଅଟେ। ଯେତେବେଳେ ଜଣେ ନାରୀ ରଜମତୀ ହୋଇଥାଏ, ରଜସ୍ୱଳା ହୋଇଥାଏ, ତା ପାଖେ ଗର୍ଭଧାରଣ କ୍ଷମତା ଆସିଥାଏ। ଏବେ ଆମ ମା ବସୁନ୍ଧରା ହେଇଛି ରଜବତୀ, ତାପରେ ଆସିବ ମୌସୁମୀ ଓ ଧରିତ୍ରୀ ମା ଭଲ ଫସଲ କରିବାର କ୍ଷମତା ଆସିଥାଏ। ତେଣୁକରି ଏଇ ରଜ ପର୍ବ ମଧ୍ୟ ଏକ କୃଷି ଭିତ୍ତିକ ପର୍ବ ଅଟେ।